ବିଲେ କ'ଣ କରୁଛ? କ'ଣ ଖାଉଛ? କି ପିଠା? ଡାଲା ପିଠା? ଆଉ ଆଜି ଏଠି କ'ଣ କରୁଛ? ଭୋଜି କରୁଛ? ମଟନ? ଆଚ୍ଛା ଆଚ୍ଛା, ତାହେଲେ ରଖିଥା। କ'ଣ ଆଜି ରଜ ଫିଷ୍ଟ କରୁଛ ପିଲା କିରେ? ରଜ ଫିଷ୍ଟ ଆଜି କ'ଣ, ମଟନ ନା ଚିକେନ? ଚିକେନ। ଆଉ ମୋତେ ଖାଇବାକୁ ଡାକିବ। ଆଉ ଆଉ କ'ଣ କରିଛ? ସାଲାଡ଼ କରିଛ? ଆଚ୍ଛା ଆଚ୍ଛା, ହଉ। କ'ଣ ସେତେ ଭାତ ରୋଷେଇ ହବ? ଆଉ ଚିକେନ କରିବ? ରୋଷେଇ ସାରି ମତେ ଟିକେ ଡାକିବ। ବଢ଼ିଆ ରୋଷେଇ ଆସି କରୁଛ। ଆଉ ଆଉ ଦୋଳି, ରଜ ଦୋଳି ସାର୍, ଆଜି ହେଉଛି ପହିଲି ରଜ। ଏ ପହିଲି ରଜରେ ପିଲାମାନେ ଦୋଳି ଖେଳୁଛନ୍ତି, ଆଉ ଏଠି ଭୋଜି କରୁଛନ୍ତି, ବଣଭୋଜି, ଆଉ ଦୋଳି ଖେଳୁଛନ୍ତି, ରଜ ପାନ, ଆଉ ଏଠି ବର୍ତ୍ତମାନ କବାଡ଼ି ଖେଳ ହେବ, ଆଉ ବାଗଡ଼ୁଗୁଡ଼ି ଖେଳ ହେବ। ଏ ରଜରେ ବର୍ତ୍ତମାନ ଆମ ଗାଁରେ ଏ ପରମ୍ପରା ଅଛି, ଏ ପରମ୍ପରା ସବୁ ପିଲାମାନେ ଗହିରମାନେ ଗହିରରେ ଆସି ପିଲାରେ ଆସି ଏଇ ଦୋଳି ଦୋଳି କରୁଛନ୍ତି। ଏଇ ଦେଖ ସ୍ୱୟଂଶ୍ରୀ କେମିତି ଦୋଳି ଖେଳୁଛି, ଦେଖ ସ୍ୱୟଂଶ୍ରୀ ସେ ଦୋଳି ଖେଳୁଛି, ଆଉ ତା ସାଙ୍ଗମାନେ ସବୁ ଆସି ଏଠି ଦୋଳି ଖେଳୁଛନ୍ତି। ଆଚ୍ଛା, ଗୀତ ବୋଲ, ରଜ ଦୋଳି ମଟ ମଟ ଦେଖି ଗୋଲ ବୋଲ।